आदिवासी बहुल जिला कंधमालू अंतर्जातीय स्तर लाइब्रेरिया अंतर्जातीय स्तर में पहुँचुंट कंधमाल जिलार सुनापु सौम्य रंजन साहू विशेष करी कम आपण शुणिले चकित होइजिबे आमे प्रकांतरे कहिपारिबा से जणे कुनी साइबर एक्सपर्ट एथिपाई कहुचु तांकर बयस मात्र 15 वर्ष आउ एही बयसरे से अंतर्जातीय स्तरर लुटेरामानंकु धरिबारे सफल होउचंती आपण भाबुथिबे से लुटेरांक पाखकु जाउचंती कि ना आज्ञा से साइबर माध्यमरे लुटेरामानंकु धरिकि सक्षम होउचंती एवं लाइब्रेरियारु तांकु आसुचि प्रशंसार सुअ विशेष करी जदि लाइब्रेरिया प्रशंसार सुअ छुटुची कंधमाल जिलाकु तेबे राज्य सरकार जदि चेष्टा करिबे एमती सौम्य रंजन को प्रोत्साहन देले से आहुरी सफलता पाई आम आलोचना करिबा आम सहित से ही कुनी पुओ 15 वर्षर पुओ सौम्य रंजन उपस्थित अछंती आलोचना आग को बढ़ाइबा से कौन काम करिछंती एते प्रशंसा करुछु तांको पार्टी शुणिबा आम आलोचना को स्वागत करुछु आपणकु प्रथमतः कहबि ए जो जर्नी पई आपणकु कंग्रेचुलेसन जे जे भली भाव में सारा राज्य सारा देश एवं अंतर्जातीय स्तररु आसुची प्रशंसार सुओ विशेष करी कामटा कौन थिला पिला दिनु कौन काम करूथिले ता परवर्ती समय रे साइबर लुटेरा को धरिबारे सफल हेलु पिला बळु मु एथिकल हैकिंग उपर बहुत किछि कोर्स करथिली तो जेतो लॉकडाउन स्टार्ट हेतला मु से समय रे ट्रेनिंग मध्ये नउथली तो ट्रेनिंग नबा समय रे CHVAVT CHFI GIC CCNA CIC एपरी बहुत सारा कोर्स मध्ये मु कंप्लीट करली तो कंप्लीट कर सारा पर जो जी भल परफॉर्मेंस रहे जार मध्य भल परफॉर्मेंस रहे तो से सर बहुत सारा प्रोजेक्ट पाई बहुत सारा प्रोजेक्ट रे काम करने दिखाँ तो सेपर मो वेबसाइट डिजाइन डेवलपमेंट उपर एवं एप्लीकेशन डेवलपमेंट उपर बहुत किसी प्रोजेक्ट मध्य आसला एवं प्रोजेक्ट आसी सारा पर सर जो देखिले ना मुझे फॉरेंसिक इन्वेस्टिगेशन कोर्स कर सहित फॉरेंसिक इन्वेस्टिगेशन लाइव लोकेशन ट्रैकिंग उपरला कि अन्यान्य जति मध्य इन्वेस्टिगेशन रोचे तो से पर इन्वेस्टिगेशन मुझे तो से सर मत कितना केस दे तो मुंबई पुलिस रोड जी केस मिलता सार द्वारा मुझे केस सॉल्व करी सारी केमती सॉल्व कर प्रोसेसटा केमती कहीं जड़े ऑनलाइन माध्यम आपन को किसी टास्क देवे आपको कंप्लीट करेंगे केमती सर जितेबले आमको ऑनलाइन एबे साइबर वर्ल्ड रे बहुत किसी जिनस अच्छी जो बहुत सारा क्राइम हो तो साइबर स्पेस रे जोड़ा क्राइम हो तो अन्य साइबर लॉ मध्य अच्छी तो साइबर लॉ अनुसार आम जहाँ भी इन्वेस्टिगेशन करू जिपरिक इन्वेस्टिगेशन आमको मेनली आमको प्रूफ देवार अच्छी तो प्रूफ से भितर आम कौन कौन काढ़ से फुटप्रिंटिंग कर फुटप्रिंटिंग कलापर से भितर आईपी एड्रेस काढ़ आईपी सहित तो बहुत सारा लोक्स जेनेट होता है लोक्स आम देखिपर लोक सहित भेरीफाए कर तत्सत आप लोकेसन काढ़े कि तार फोटो जदि काढ़ फ्रंट कैमेरा हैक कर फोटो काढ़े देन आहरी जहाँ भी से क्राइम रिलेटेड रोचे धर जो कौन ब्लाकमेलींग केस अच्छी तो ब्लाकमेलींग केस रिलेटेड आम जहाँ इनफर्मेसन काढ़ी जमी फोटो है तार लोकेसन तार अन्न्य जिनस जपरिक नंबर है भेरीफाए करने बहुत बहुत सारा जिनस दरकार टेक्निकाल डिजिटल एविडेंस दरकार सो से डिजिटल एविडेंस आम प्रोवाइड करवा तो यहाँ अन्न्य जपरिक जहाँ क्राइम होती डिपेंड कर किपर भाव में इन्वेस्टिगेट करवा क्राइम टाइम केवली भाव में इन्वेस्टिगेशन आज्ञा जमी आम स्थानीय पुलिस मैंने इन्वेस्टिगेशन करती तरीका आपणकर साइबर एक्सपर्ट तरीका आज्ञा सर एबे जमी आम नॉर्मल इन्वेस्टिगेशन हुए तो सही थरे तांके बहुत सारा पचरा पचरी करती बहुत सारा क्वेश्चन पचारि सारापर तांके बहुत किसी इनफर्मेसन गेदर करती बहुत सारा जिनस जानती तो सहित तो जहाँ भी से लिंक रहे जार किसी प्रूफ मिले से ता हिसाब से कि एक्शन नियंती तो सेम जिनस साइबर क्राइम रे मध्ये हुए साइबर क्राइम रे आमको जहाँ इन्वेस्टिगेशन करवा से भितर जहाँ जहाँ प्रूफ मिलला तो से प्रूफ को एविलेट कराब से प्रूफ जैसे भेरीफाए कलापर ही ता अगेंस्ट किसी एक्शन नहीं पार आम लाइब्रेरिया सहित केमती कनेक्ट हेले कहीं जो भी भाव में आप गाँव में निज घर रहीकि प्राक्टिस करुले अभ्यास करुले तो लाइब्रेरिया सहित गोटे कनेक्ट हाँ अंतर्जातीय लुटेरा को धरवे सफल हवा ये तो गोटे बड़ श्रेय आज्ञा तो जिते बड़े मु घरे रहे
ତ ସେ ସମୟ ଲକଡାଉନ୍ ଥିଲା ତ ସ୍କୁଲରୁ ମଧ୍ୟ ଏତେ ପଢ଼ାପଢ଼ି ଏତେ ଚାଲିନଥିଲା ଯେହେତୁ ଅନଲାଇନ୍ କ୍ଲାସ୍ ହେଉଥିଲା ବହୁତ କମ୍ କମ୍ ଟପିକ୍ ରହୁଥିଲା ତ ମୋତେ ବହୁତ ସାରା ଟାଇମ୍ ମିଳୁଥିଲା ତ ସେଇ ଟାଇମ୍ରେ ମୁଁ କ'ଣ କରୁଥିଲି ବହୁତ କୋର୍ସ ଯେତେବେଳେ ସରୁଥିଲା ତ ଯାହା ଟପିକ୍ ପଢ଼ା ହେଉଥିଲା ସେଇ ନିର୍ଦ୍ଦିଷ୍ଟ ଟପିକ୍କୁ ହିଁ ମୁଁ ପଢ଼ୁନଥିଲି ତା ସହିତ ଯାହା ହେଲେ ମୁଁ ଟିକିଏ ନିଜ ଏକ୍ସଟ୍ରା କ'ଣ ଆଡ୍ କରିପାରିବି ନିଜେ ଏକ୍ସଟ୍ରା କ'ଣ କରିପାରିବି ତ ସେଇ ଜିନିଷଟା ମୁଁ ସଦାବେଳେ ଦେଖିଲି ନିଜେ ଏକ୍ସଟ୍ରା ଧରାଯାଉ ଆଜି ଗୋଟେ ପାଇଥନ୍ ପ୍ରୋଗ୍ରାମ୍ ଶିଖାଇଛି ଆମକୁ ତ ପାଇଥନ୍ରେ ମୁଁ ଆଉ ଏକ୍ସଟ୍ରା କ'ଣ କରିପାରିବି ଟେକ୍ନିକାଲ୍ ଆଜ୍ଞା ନିଜେ ସେ ଭିତରେ ରିସର୍ଚ୍ଚ କଲି ରିସର୍ଚ୍ଚ କଲା ପରେ ମୁଁ କେତେଟା ଟୁଲ୍ ମଧ୍ୟ ଇନଭେଣ୍ଟ କଲି ନିଜର କେତେଟା ଫିଡ଼େଲିଟି ଯେଉଁଟାକି ଆମେ ହ୍ୟାକିଂ ପାଇଁ ୟୁଜ୍ କରୁଛୁ କାଲି ଲିନକ୍ସ ଭିତରେ ହେଲା କି ଅନ୍ୟ କୌଣସି ଟର୍ମିନାଲ୍ ଆମେ ରନ୍ କରୁଛୁ ତ ମୁଁ ସେପରି ନିଜର କେତେଟା ଟୁଲ୍ ତିଆରିଲି ତ ସେଇସବୁ କଲା ପରେ ମୋ ପର୍ଫର୍ମାନ୍ସ ଦେଖିକି ଯେତେବେଳେ ସାର୍ ତାଙ୍କ ଆଡ଼ୁ ମୋତେ ଅଫର୍ କରିଥିଲେ ଯେ ନାଇଁ ମୋ ପ୍ରୋଜେକ୍ଟରେ କାମ କର ମୋ ସହିତ କାମ କର କିଏ ଅଫର୍ କରିଥିଲା ସାର୍ ମୋତେ ନିଖିଲ ସିଙ୍ଗାଡ଼େ ସାର୍ ତ ସିଏ କେଉଁଠି ସିଏ ହେଉଛନ୍ତି ମୁମ୍ବାଇର ସାଇବର ଗ୍ରାଭିଟି ସଲ୍ୟୁସନ୍ର ଫାଉଣ୍ଡର ଆଣ୍ଡ ହ୍ୟାଗ୍ରେନ୍ ଇନ୍ଫୋରେ ତାଙ୍କ ଚିଫ୍ ଟେକ୍ନିକାଲ୍ ଅଫିସର୍ରେ ହିସାବରେ କାମ କରନ୍ତି ଆଣ୍ଡ ସିଏ କେମିତି ଆପଣଙ୍କ ସହିତ ଯୋଗାଯୋଗରେ କେମିତି ଆସିଲେ କେମିତି ଆଜ୍ଞା ତ ଯେତେବେଳେ ମୁଁ ଇଣ୍ଟରେଷ୍ଟେଡ୍ ଥିଲି କୋର୍ସ କରିବା ପାଇଁ ତ ସେଇ ସମୟରେ ମୁଁ ଅନଲାଇନ୍ ରିସର୍ଚ୍ଚ କଲି ତ ରିସର୍ଚ୍ଚ କଲା ପରେ ମୁଁ ଦେଖିଲି ବହୁତ ସାରା ଟ୍ରେନର୍ ଠୁ ଗୋଟେ ଡେମୋ କ୍ଲାସ୍ ମିଳେ ଫାର୍ଷ୍ଟ ତ ଫ୍ରିରେ ଗୋଟେ ଡେମୋ କ୍ଲାସ୍ ସମସ୍ତେ ପ୍ରୋଭାଇଡ଼୍ କରନ୍ତି ତ ମୁଁ ଡେମୋ କ୍ଲାସ୍ ନେଲି ନେଲା ପରେ ସାର୍ ଯେତେବେଳେ ମୋତେ ଡେମୋ କ୍ଲାସ୍ ପ୍ରୋଭାଇଡ଼୍ କଲେ ତ ସାର୍ଙ୍କ ଯେଉଁ ଟିଚିଂ ୱେଟା ମୋତେ ବହୁତ ଭଲ ଲାଗିଥିଲା ତ ସେଥିପାଇଁ ମୁଁ ସାର୍ ବାହାରେ ଟ୍ରେନିଂ ନେବାକୁ ଇଣ୍ଟରେଷ୍ଟେଡ୍ ରହିଲି ଆଉ ସାର୍ଙ୍କଠୁ ଟ୍ରେନିଂ ନେଲି ତ ଟ୍ରେନିଂ ନେଲା ପରେ ସାର୍ଙ୍କ ସହିତ ଯେମିତିକି ପର୍ସନାଲି ଆମେ କଥା ହେଇପାରୁଥିଲୁ ତ ଯାହା ଇଚ୍ଛା କୋଶ୍ଚିନ୍ ବି ପଚାରିପାରିଲୁ ଏବଂ ଅନ୍ୟାନ୍ୟ ଯେତିକି ଡାଉଟ୍ ରହିଲା କି ଅନ୍ୟ କେଉଁଠି ପ୍ରୋବ୍ଲେମ୍ ଆସିଲା ତ ସେହିପରି କନ୍ଭର୍ସେସନ୍ ହେଲା ତା ସହିତ ସାର୍ଙ୍କର କିଛି ଯଦି ପ୍ରୋବ୍ଲେମ୍ ଅଛି ସେମାନେ ମଧ୍ୟ ଷ୍ଟୁଡେଣ୍ଟ ସହିତ ଡିସ୍କସ୍ କରିକି ତାଙ୍କେ ସଲ୍ଭ କରନ୍ତି ତ ଏହିପରିକି କଥା ହେଇ ତ ସାର୍ଙ୍କ ସହିତ କଥା ହେଲା ପରେ ସାର୍ ଆପଣଙ୍କୁ ଟାସ୍କ ଦେଲେ ତାପରେ କ'ଣ ସାର୍ ତାପରେ ଏଇସବୁ ହେଲା ପରେ ମୋର ଅଟୋମେଟିକଲି ପ୍ରୋଫାଇଲ୍ ଜେନେରେଟ୍ ହେବା ଷ୍ଟାର୍ଟ ହେଲା ଗୁଗଲ୍ରେ ତ ବହୁତ ସାରା ପୋଷ୍ଟ ମଧ୍ୟ ହେଉଥିଲା ଆଉ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଷ୍ଟାର୍ଟ କଲି ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ସାରା ଭିଡ଼ିଓ ପୋଷ୍ଟ କରିବା ଷ୍ଟାର୍ଟ କଲି ସାଇବର ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଜାକ୍ ସୌମ୍ୟରଞ୍ଜନ ତ ସେ ଆଇଜାକ୍ ସୌମ୍ୟରଞ୍ଜନ ଚ୍ୟାନେଲ୍ରେ ଆପଣଙ୍କୁ ବହୁତ ସାରା ସାଇବର ସିକ୍ୟୁରିଟି ରିଲେଟେଡ୍ ହେଲା ପ୍ରୋଗ୍ରାମିଂ ରିଲେଟେଡ୍ ହେଲା ଏଇ ଉପରେ ଭିଡ଼ିଓ ମିଳିଯିବ ତ ସେଇସବୁ ମୁଁ କଲା ପରେ ତ ଏଇ ଅଟୋମେଟିକଲି ମୋର ଗୋଟେ ପ୍ରୋଫାଇଲ୍ ବନିଯାଇଥିଲା ଗୁଗଲ୍ରେ ତ ସେହି ସମୟରେ ଯେଉଁ ଆଫ୍ରିକାର ଏଜେନ୍ସି ଥିଲା ଲାଇବେରିଆ ସାଇବର କ୍ରାଇମ୍ ପ୍ରିଭେନ୍ସନ୍ ଆଣ୍ଡ ମିଟିଗେସନ୍ ଏଜେନ୍ସି ତ ସିଏ ତାଙ୍କ କହିବା ହିସାବରେ ଯେ ତାଙ୍କର ଯେତେବେଳେ ଫେସବୁକ୍ ପେଜ୍ଟା ହ୍ୟାକ୍ ହେଲା ତ ଫେସବୁକ୍ ପେଜ୍ ହ୍ୟାକ୍ ହେଲା ପରେ ତାଙ୍କେ ବହୁତ ସାରା ତାଙ୍କେ ଫାର୍ଷ୍ଟ ଟ୍ରାଏ କଲେ ଯେ ତାଙ୍କ ଏଗେନିଷ୍ଟ କିଛି ଆକ୍ସନ୍ ନେବେ ଏବଂ ତାଙ୍କ କିଛି ଇନଫର୍ମେସନ୍ ଗେଦର କରିବେ ତ ସେହିସବୁ ହେଲା ପରେ ତାଙ୍କେ ଯେତେବେଳେ ଏତେଟା ସଫଳ ହୋଇପାରିନଥିଲେ ତ ତାଙ୍କେ ଅନ୍ୟାନ୍ୟ ଏକ୍ସପର୍ଟଠୁ ହେଲ୍ପ ନେଲେ ତ ହେଲ୍ପ ନେଲା ପରେ ଏପରିକି ସାଇବର ସିକ୍ୟୁରିଟି ଗୋଟେ ଏମିତି ଫିଲ୍ଡ ଯେଉଁଥିରେ ଆପଣଙ୍କୁ ବହୁତ ଜାଗାରେ ଫ୍ରଡ଼୍ ଦେଖିବାକୁ ମିଳେ ବହୁତ ସାରା ଠକ ଦେଖିବାକୁ ମିଳିବେ ଜଣେ କହିବ ମୁଁ ହ୍ୟାକର୍ ଗୋଟେ ସାଇବର ଆଜ୍ଞା ତ ଜଣେ କହିବ ମୁଁ ହ୍ୟାକର୍ କିନ୍ତୁ ସେ ହ୍ୟାକର୍ ହେଇନଥିବ ତାକୁ କିଛି ନଲେଜ୍ ନଥିବ ଯେ ଟେକ୍ନିକାଲ୍ ସ୍କିଲ୍ ବି କିଛି ଜଣାନଥିବ ସାଇବର ସ୍ପଟ୍ସ ଖୋଜୁ ଖୋଜୁ ଆପଣ ପହଞ୍ଚିଗଲେ ସେଠି ଆଜ୍ଞା ତ ସେହିପରି ତାଙ୍କ ଗୁଗଲ୍ରୁ ରିସର୍ଚ୍ଚ କରି କରି ମୋ ପାଖକୁ ଆସିଲେ ତ ପହଞ୍ଚିଲା ପରେ ମୋତେ କହିଲେ ଗୋଟେ ଡେମୋ ଦେଖିବା ପାଇଁ ମୁଁ ଗୋଟେ ଡେମୋ ଷ୍ଟେସନ୍ରେ ତାଙ୍କୁ ଗୋଟେ ନିଜେ ଜେନେରେଟ୍ କଲି ପେଜ୍ ଆଉ ପେଜ୍ରେ ତାଙ୍କୁ ଲାଇଭ୍ ଇନଭେଷ୍ଟିଗେସନ୍ କରିକି ଦେଖେଇଲି ନା ଏପରିକା ଇନଫର୍ମେସନ୍ କଢ଼ା ହେବ ଏହା ଇନଫର୍ମେସନ୍ ଦରକାର ଆପଣ ଆଇପି ଆଡ୍ରେସ୍ କେମିତି ଗେଦର କରିବେ କେମିତି ସ୍କାନ୍ ହେଉଛି ସବୁ ଜିନିଷ ମୁଁ ତାଙ୍କୁ ଦେଖେଇଲି ଦେଖିଲା ପରେ ତାଙ୍କେ ବହୁତ ଖୁସି ହେଲେ ଖୁସି ହେଇକି ତାଙ୍କେ କହିଲେ ନାହିଁ ଆମର ଆଫ୍ରିକାନ୍ ଏଜେନ୍ସିର ମିନିଷ୍ଟ୍ରି ଡେଭଲପମେଣ୍ଟ ପ୍ଲାନିଂ ଡିପାର୍ଟମେଣ୍ଟ ଅଛି ତ ସେଇ ଡିପାର୍ଟମେଣ୍ଟର ଫେସବୁକ୍ ପେଜ୍ ଡୁପ୍ଲିକେଟ୍ ହୋଇଯାଇଛି ତ ସେଇ ପେଜ୍ରେ ଯେଉଁ କେହି ଅଛି ଯିଏକି ପେଜ୍ ଜେନେରେଟ୍ କରିକି ସେଇଠାରେ କୋଭିଡ଼୍ ରିଲେଟେଡ୍ ପୋଷ୍ଟ କରୁଛି ଏବଂ ତା'ର ପେମେଣ୍ଟଟା ଗଭର୍ଣ୍ଣମେଣ୍ଟ ପାଖକୁ ନଯାଇକି ସେଇ ଫ୍ରଡ଼୍ମାନ ହେବାକୁ ଯାଉଛି ତ ସେଇ କେସ୍ଟା ଯେତେବେଳେ ମୋତେ ଦିଆଗଲା ତ ସେଇ କେସ୍ରେ ମୁଁ ଆରମ୍ଭ କଲି କାମ କରିବା ତ ଏହା ପ୍ରତି ମୁଁ ପ୍ରତିଦିନ 2 ଘଣ୍ଟା କାମ କରିପାରିଲି ତ 2 ଘଣ୍ଟାରେ ମୁଁ ଫାର୍ଷ୍ଟ ତ ଷ୍ଟାର୍ଟ କଲି କିଏ ଜେନେରେଟ୍ କଲା କେମିତି ଜେନେରେଟ୍ ହେଇଛି କେବେ ଜେନେରେଟ୍ ହେଲା ବହୁତ ସାରା ଇନଫର୍ମେସନ୍ ଗେଦର କଲି ଯେଉଁଟାକି ଇଥିକାଲ୍ ହ୍ୟାକିଂର ଫାର୍ଷ୍ଟ ଷ୍ଟେପ୍ ହେଉଛି ଫୁଟପ୍ରିଣ୍ଟିଂ ତ ଫୁଟପ୍ରିଣ୍ଟିଂ ମୁଁ ଯେତେବେଳେ କଲି ତା'ପରେ ସ୍କାନିଂ କଲି ସ୍କାନିଂ କରିସାରିଲା ପରେ ବହୁତ ସାରା ଇନଫର୍ମେସନ୍ ଗେଦର କଲି ଆଉ ତା'ପରେ ଧୀରେ ଧୀରେ ଯାହା ବି ଆଟାକ୍ ରହିଲା ମୁଁ ବହୁତ ସାରା ଆଟାକ୍ କଲି ତା'ପରେ ଟ୍ରାଏ କଲି ତ କିଛିଟା ଆଟାକ୍ରେ ମୁଁ ସକ୍ସେସ୍ ହେଇକି ତ ତାଙ୍କର ଯେଉଁ ସିଷ୍ଟମ୍ ଯେଉଁ ଜାଗାରୁ ତାଙ୍କେ ଆକ୍ସେସ୍ କରୁଥିଲେ ତାଙ୍କ ଆଇପି ଲୋକେସନ୍ ମୋତେ ମିଳିଲା ଲୋକେସନ୍ ପରେ ମୁଁ ତାଙ୍କ ସିଷ୍ଟମ୍ ହ୍ୟାକ୍ କଲି ସିଷ୍ଟମ୍ ହ୍ୟାକ୍ କରିକି ତାଙ୍କ ଫ୍ରଣ୍ଟ କ୍ୟାମେରା ହେଲା ତାଙ୍କର ଯେତିକି ବି ଫ୍ରଣ୍ଟ କ୍ୟାମେରାରୁ ତାଙ୍କ ଫଟୋ କଲେକ୍ଟ କରାହେଲା ତାଙ୍କ ଯାହା ପାଖରେ ଯାହା ଯାହା ଫାଇଲ୍ ଥିଲା ଫାଇଲ୍କୁ ଡମ୍ପ କରାହେଲା ଏବଂ ଅନ୍ୟାନ୍ୟ ଇନଫର୍ମେସନ୍ ସେ ଭିତରୁ ଯାହା ବି ମିଳିଲା ତ ସେହିସବୁ ଇନଫର୍ମେସନ୍ ମୁଁ ତାଙ୍କୁ ରିପୋର୍ଟ ରାଇଟ୍ କରିକି ସେଣ୍ଡ କଲି ତ ତାଙ୍କେ ଯେତେବେଳେ ଚେକ୍ କଲେ ତାଙ୍କେ ଫାର୍ଷ୍ଟ ତ ତାକୁ ଭେରିଫାଏ କଲେ ତ ଭେରିଫାଏ କରିସାରିଲା ପରେ ଯେତେବେଳେ ଦେଖିଲେ ସବୁ ଇନଫର୍ମେସନ୍ ଠିକ୍ ଅଛି ଦେନ୍ ତାଙ୍କେ କହିଲେ ମୁଁ ପର୍ସନାଲି ବହୁତ ଇମ୍ପ୍ରେସ୍ଡ ହେଇଛି ତୁମ ୱାର୍କ ଦେଖିକି ଆଉ ତା'ପରେ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼୍ କଲେ ଆଉ କିଛିଟା ମୋତେ ଏମାଉଣ୍ଟ ଦେଇଥିଲେ ଯେଉଁ ମୋ କାମ ପାଇଁ
ଆଉ ତା ସହିତ ଜବ୍ ଅଫର୍ ମଧ୍ୟ କରିଥିଲେ ଫରେନ୍ସିକ୍ ଇନଭେଷ୍ଟିଗେସନ୍। ଆପଣଙ୍କର ଇଚ୍ଛା କ'ଣ ଅଛି, ଆପଣଙ୍କ ମାନେ ବାସ୍ତବତାଟା କ'ଣ ଯେ ଆମେ ଯାଇକି ବିଦେଶରେ କାମ କରିବା ନା ଆମ ଦେଶର ଯଦି ଏମିତି କିଛି ସରକାର ଯଦି ପ୍ରସ୍ତୁତ କରିପାରନ୍ତେ, ଆମ ରାଜ୍ୟରେ ଯଦି ଆମ ପାଇଁ ସେମିତି କିଛି ପ୍ରସ୍ତୁତ କରିପାରନ୍ତି ଆମେ ଏଠି ମଧ୍ୟ କାମ କରିପାରିବୁ। ଫାର୍ଷ୍ଟ କଥା ହେଉଛି ତ ମୁଁ ଇଣ୍ଡିଆ ପାଇଁ ହିଁ ସବୁକିଛି କରିବାକୁ ଚାହିଁବି, କାହିଁକିନା ମୁଁ ଜଣେ ଭାରତୀୟ ହିସାବରେ ତ ଭାରତରେ ମୋତେ ଯଦି କିଛି କେସ୍ ମିଳୁଛି ତ ମୁଁ ମୋ କଣ୍ଟ୍ରି ପାଇଁ ହିଁ କରିବା ପାଇଁ ଚାହିଁବି। ଆପଣ ଗୋଟିଏ କଥା କୁହନ୍ତୁ, ଯେତେବେଳେ ଆପଣ କୁନି ସାଇବର ଏକ୍ସପର୍ଟ ତ ମୁଁ କହିବି, ସେଇ କୁନି ସାଇବର ଏକ୍ସପର୍ଟଙ୍କ ଇଚ୍ଛା ଅଛି କି ଯେ ଆମେ ଲୋକାଲ ପୋଲିସକୁ ହେଲ୍ପ କରିବା, କାହିଁକିନା ଆପଣ ଲୋକାଲିଟିରେ ଆପଣ ଦେଖୁଥିବେ ଯେତେବେଳେ ଓଡ଼ିଶା ପୋଲିସ କଥା ଆସେ, ବିଭିନ୍ନ ଇନଭେଷ୍ଟିଗେସନ୍ ଷ୍ଟୋରି ଆସେ, ବିଭିନ୍ନ ଯେତେବେଳେ ସାଇବର ଏକ୍ସପର୍ଟଙ୍କ କଥା ଆସେ, ସେଠି ବେଳେବେଳେ ପୋଲିସ ଫେଲୁଅର୍ ହୁଏ, ତ ସେଠି ଆପଣ ହେଲ୍ପ କରିପାରିବେ। ଆଜ୍ଞା ସାର୍, ଯଦି କିଛିଟା ଯଦି ମୋ ଦ୍ୱାରା ହେଇପାରିବ ତ ମୁଁ ସେଇ କ୍ଷେତ୍ରରେ ନିଶ୍ଚୟ ହେଲ୍ପ କରିପାରିବି, ଏବଂ ସେ ଭିତରେ ଯାହା ବି ଇନଭେଷ୍ଟିଗେସନ୍ ରହିବ ତ ମୁଁ ଇନଭେଷ୍ଟିଗେସନ୍ ମୋ ହିସାବରେ ମୁଁ ଠିକ୍ରେ କରିପାରିବି। ଗୋଟେ ପ୍ରଶଂସାର ସୁଆ ଆସୁଛି ଆପଣଙ୍କୁ, ଯେହେତୁ ଆମ ଗ୍ରାସରୁଟ୍ର କଥା ଯଦି କହିବା, ଓଡ଼ିଶା ସରକାର ଅଛନ୍ତି ଆମ ପାଖରେ, କିଛି ଆପଣଙ୍କୁ କିଏ ଡାକିଲେଣି କି ପ୍ରଶାସନିକ ଅଧିକାରୀମାନେ କେମିତି ଆଗକୁ ଏଜେଣ୍ଡା ପ୍ରସ୍ତୁତ କରିବା, ଯେହେତୁ ଆମ ଓଡ଼ିଆ ମାଟିର ପୁଅ, କନ୍ଧମାଳ ମାଟିର ପୁଅ, ଜିଲ୍ଲା ପ୍ରଶାସନ ତରଫରୁ ସେମିତି କିଛି ବ୍ୟବସ୍ଥା ହେଲାଣି କି? ସାର୍, ବ୍ୟବସ୍ଥା ତ କିଛି ଏତେ ମାତ୍ରାରେ ହେଇନି, ତ କେବଳ କଲେକ୍ଟର ମ୍ୟାମ୍ ଡାକିଥିଲେ ଏବଂ କଂଗ୍ରାଚୁଲେସନ୍ କହିଥିଲେ, କିଛି ନୁହଁ ସେତିକି। ଆଜ୍ଞା, ସେମିତି କିଛି କହିଥିଲେ କି ଯେ ଆମେ ମଧ୍ୟ ଏଠି ଓଡ଼ିଶାରେ ସାଇବର ଏକ୍ସପର୍ଟ ସହିତ କାମ କରିବା ପାଇଁ ଚାନ୍ସ ଦେବୁ? ନା, ସେପରିଆ କିଛି କହିନାହାନ୍ତି, କିଛି କହିନାହାନ୍ତି। ଆଚ୍ଛା, ମୋତେ ଗୋଟେ ଲାଗୁଛି ଯେ ଯେତେବେଳେ ଆପଣ ଏତେ ଆଗକୁ ଗଲେଣି, ଆପଣଙ୍କୁ କିଛି ପ୍ରୋତ୍ସାହନ ମିଳିବା ଦରକାର ଅଛି ରାଜ୍ୟରୁ, ଯେ ଆପଣ କାମ କରିକି ପ୍ରୋତ୍ସାହନ ପାଇବେ। ଆଜ୍ଞା, ଆଶା କରୁଛନ୍ତି? ଆଜ୍ଞା ସାର୍, ମୋତେ ଯଦି କିଛି କାମ ମିଳିବ ତ ମୁଁ ସେଇ କାମ କରିପାରିବି, ଯଦି ମୋତେ ଇନଭେଷ୍ଟିଗେସନ୍ରେ କିଛି ସେପରିକା କେସ୍ ମିଳୁଛି ତ ତା ଉପରେ ଯାହା ବି ମୋର ଇନଭେଷ୍ଟିଗେସନ୍ କରିବାର ଅଛି ମୁଁ ଇନଭେଷ୍ଟିଗେସନ୍ କରିକି ତାଙ୍କୁ ଦେଇପାରିବି। ଆପଣ କେତେ କ୍ଲାସ୍ ପାଠ ପଢ଼ନ୍ତି? ଟେନ୍ଥ ପାଠ ପଢ଼ନ୍ତି। ଆଜ୍ଞା, ମାନେ 15 ବର୍ଷ? ଆଜ୍ଞା। ଏଇ 15 ବର୍ଷ ବୟସରେ ଯେମିତିକି ଆମେ ସାଇବର ଏକ୍ସପର୍ଟଙ୍କ କଥା କହିବା, ତାଙ୍କମାନଙ୍କଠୁ ହେଲେ ମଧ୍ୟ ଭଲ ପ୍ରତିଭା ମୁଁ ଦେଖିପାରୁଛି, ଯେ ଏ ପ୍ରତିଭା ଭିତରେ ରାଜ୍ୟ ସରକାର ଟିକେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାହିଁକିନା ଆପଣ ଜାଣନ୍ତି ବିଭିନ୍ନ ଗଣମାଧ୍ୟମରେ ଖବର ପରିପ୍ରକାଶ ହେଲାଣି ସରକାରଙ୍କ ତରଫରୁ, ବା ସାଇବର ଏକ୍ସପର୍ଟ ଆମ ରାଜ୍ୟ ତରଫରୁ ସେମିତି କିଏ କିଛି କଣ୍ଟାକ୍ଟ କଲେ? ଏତେ ଗୋଟେ ବିଡ଼ମ୍ବନାର କଥା ଆସୁଛି ଯେତେବେଳେ କି ରାଜ୍ୟ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ହୋଇନି, ଏବଂ ଜିଲ୍ଲା ପ୍ରଶାସନରୁ ଯେତେବେଳେ କଲେକ୍ଟର ମ୍ୟାମ୍ ମଧ୍ୟ ଡାକିଥିଲେ କେବଳ ଯେ କଂଗ୍ରାଚୁଲେସନ୍ର କାମ ସୀମିତ କରିଦେବା ତା ନୁହଁ, ଗୋଟିଏ ପିଲା, ଗୋଟିଏ ପ୍ରତିଭା, ଗୋଟିଏ ଆଦିବାସୀ ବହୁଳ ଜିଲ୍ଲାର ପ୍ରତିଭାକୁ ନେଇକି ଆମେ ବହୁତ ଆଗକୁ ଯାଇପାରିବା, ଯେମିତିକି ଯେତେବେଳେ ବିଦେଶରୁ ଚାକିରିର ସୁଆ ଆସୁଛି ଆମ ରାଜ୍ୟରେ କାହିଁକି ୟୁଟିଲାଇଜ୍ କରିପାରିବାନି, ଏ ଗୋଟେ ବଡ଼ ପ୍ରସଙ୍ଗ ହେଉଛି। ଆମେ ଆଉ କିଛି ସମୟ ଆଲୋଚନା କରିବା, ତାଙ୍କର ବାପା ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି, କଂଗ୍ରାଚୁଲେସନ୍ ଜଣାଉଛି ପୁଅ ପାଇଁ। କେମିତି ଦେଖୁଛନ୍ତି ପୁଅର ପ୍ରତିଭାକୁ, ଘରେ ସେ କେମିତି କେତେ ପ୍ରାକ୍ଟିସ୍ କରେ? ପୁଅ ତ ବର୍ତ୍ତମାନ ତା'ର ପଢ଼ାପଢ଼ି ଚାଲିଛି, ହେଲେ ସେ ଭିତରେ ସିଏ ତା'ର ଏକ୍ସଟ୍ରା ଯେଉଁ 2 ଘଣ୍ଟା ତା'ର ପ୍ରାକ୍ଟିସ୍ ସିଏ କରୁଛି, ଆଉ ସେ ପ୍ରାକ୍ଟିସ୍ ଭିତରେ ସିଏ କାହିଁକିନା ମୁଁ ତାକୁ କହୁଛି ବାବାରେ ବର୍ତ୍ତମାନ ଏକାଡେମିକଟାକୁ ଧରିଥା, ଏକାଡେମିକୁ ନେଇ ତା'ପରେ ତୁ ଯେଉଁ ଏକ୍ସଟ୍ରା ଟାଇମ୍ ତୋର ଗୋଟେ ବାହାର କର, ବାହାର କରିବା ପରେ ତୋର ପ୍ରାକ୍ଟିସ୍ଟାକୁ ରଖିଥା। ତ ସେ ହିସାବରେ ତା'ର ମାନେ ଲର୍ଣ୍ଣିଂ କାମ ସାରିଲା ପରେ ଏକ୍ସଟ୍ରା ଟାଇମ୍ରେ ସିଏ ତା'ର 1-2 ଘଣ୍ଟା ତା'ର ପ୍ରାକ୍ଟିସ୍ ରଖିଛି, ଆଉ ସେ ପ୍ରାକ୍ଟିସ୍ରେ ରଖିଲେ ମଧ୍ୟ ମାନେ ମୁଁ ଭାବୁଛି ପିଲା ଆଉ ଟିକିଏ ଅଧିକା ତା'ର ଇଏ କରିବ, ଯେତେବେଳେ ସମୟ ପାଇବ ଅଧିକା ସେ ନେବ, କିନ୍ତୁ ବର୍ତ୍ତମାନ ତ ଇଏ କରୋନା ସମୟ, ମାତ୍ର 1-2 ବର୍ଷ ଭିତରେ ଯେମିତିକି ଆମେ ଛୁଆର ଟ୍ୟାଲେଣ୍ଟ ଦେଖିପାରିଲେ, ଆପଣ କ'ଣ ଆଶା କରୁଛନ୍ତି ଯେ କେମିତି ଆମେ ଭବିଷ୍ୟତରେ ସମୟକୁ କେମିତି ଆଗକୁ ବଢ଼େଇ ପାରିବା, କେମିତି ତାକୁ ଯେମିତିକି ସରକାରୀ ସ୍ତରରେ ଟିକେ ପ୍ରୋତ୍ସାହନ ମିଳିପାରିବ, ଯଦି ବିଦେଶରୁ ଜଣେ ଆସିକି ଆମ ପୁଅକୁ ନେଇଯିବ ଆମ ରାଜ୍ୟରେ ଆମେ ତାକୁ କାହିଁକି ଗଢ଼ିପାରିବା? ସାର୍ ଦେଖନ୍ତୁ, ବର୍ତ୍ତମାନ ପ୍ରତ୍ୟେକ ମାନେ ବାହାରୁ କିମ୍ବା ଇଏରୁ ପ୍ରଶଂସାର ସୋ ଛୁଟୁଛି ସତ, କିନ୍ତୁ ଓଡ଼ିଶା ସରକାର କିମ୍ବା ଓଡ଼ିଶା ମାନେ ଗଭର୍ଣ୍ଣମେଣ୍ଟ କି ଇଣ୍ଡିଆ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ତା ପ୍ରତି ମାନେ ଇଏ ପ୍ରଶଂସାର ସୋ ଆସୁନି, ତେଣୁ ଏଇଟା ଦୁଃଖ ଲାଗୁଛି ଯେ ଆଜି ଗୋଟେ ପିଲାକୁ ଯଦି କିଛି ପ୍ରୋତ୍ସାହନ କଲେ ସେ ପିଲା ଆଗକୁ ଯିବ, ଏଇ ଚିନ୍ତାଟା ଗଭର୍ଣ୍ଣମେଣ୍ଟ ଚିନ୍ତା କରୁନି, କାହିଁକିନା ମୁଁ ତ ମଧ୍ୟବିତ୍ତ ପରିବାରର ଲୋକ, ମୋର ତ ସମ୍ବଳ ନାହିଁ ସେତିକି ମୁଁ ତାକୁ ଆଗକୁ ନେବା ପାଇଁ, ତଥାପି ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ନିଦ ଭାଙ୍ଗୁନି କିମ୍ବା କୌଣସି ପ୍ରଶାସନର ନିଦ ଭାଙ୍ଗୁନି, ଏଇଟା ମାନେ ବଡ଼ ଦୁଃଖ ଲାଗୁଛି ମୋତେ ଏଇ ଜିନିଷଟା। ଏଠି
ଗୋଟେ କଥା ଆସୁଛି ଯେ ଯେତେବେଳେ ଜଣେ ପ୍ରତିଭାଧାରୀ ହୋଇଥାଏ ସେ ଯେତେବେଳେ ଆଗକୁ ଆଗକୁ ଯାଏ ଆମେ ସେତେବେଳେ ଗର୍ବରେ କହୁ ଆମ ରାଜ୍ୟର ପିଲା, ଆମ ଜିଲ୍ଲାର ପିଲା, ଆମ ଓଡ଼ିଶାର ପିଲା। ତ ସେଇ ପ୍ରତିଭାକୁ ନେଇକି କାହିଁକି ଏମିତି ଆଗକୁ ବଢ଼ିପାରୁନାହାନ୍ତି ଆମ ରାଜ୍ୟର ପ୍ରତିଭା? ସାର୍, ଆମ ରାଜ୍ୟର ପ୍ରତିଭା ଗୁଡ଼ାକ ଯେତେବେଳେ ବିକଶିତ ହେଉଛି ସେତେବେଳେ କାହିଁକି ବଢ଼ିପାରୁନାହାନ୍ତି? ଠିକ୍ ପ୍ରଶ୍ନଟି ଆପଣ କରିଛନ୍ତି। ତାଙ୍କ ଡେଣା କଟିଯାଉଛି, ଆଉ ଡେଣା କାଟିବାର ମୂଳ କାରଣ ହେଉଛି ପ୍ରଶାସନ। ଏମାନେ କ'ଣ କରନ୍ତି, ଏମାନେ ଖାଲି ମାନେ ଲୋକଙ୍କୁ ଇଏ ସେ ଗୁଲାବଜାମ ଖୁଇଲା ଭଳିଆ, ଚକୋଲେଟ୍ ଖୁଇଲା ଭଳିଆ ବୁଝାଇ ଦିଅନ୍ତି, କିନ୍ତୁ ଆଗକୁ ସେମାନେ ସେଇ ପିଲାକୁ ପ୍ରୋତ୍ସାହନ କରନ୍ତି। ଧରନ୍ତୁ ଆଜି ଗୋଟେ ଉଦାହରଣ ନେବି, ଯେ ଛୋଟ ପିଲା ବୟସର ଗୋଟେ ପିଲା ବୁଦ୍ଧି ଆସି ସେ ଦୌଡ଼ରେ ମାନେ ସେ କେତେ ପରିଶ୍ରମ କରିକି ସିଏ ତା'ର ଟ୍ୟାଲେଣ୍ଟ ତିଆରି କରିଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ତା ପାଇଁ କ'ଣ କଲା? କିଛି କରିପାରିଲାନି। ଠିକ୍ ସେଇଭଳିଆ ଆଜି ଯଦିଓ ସୌମ୍ୟରଞ୍ଜନ ଏତିକି ଦୂରକୁ ଟ୍ୟାଲେଣ୍ଟ ହେଇଛି, କିନ୍ତୁ କ'ଣ ତା ବ୍ୟାକ୍ଗ୍ରାଉଣ୍ଡରେ ଯଦି ତା ବାପା ମାଆ ଥାଇପାରନ୍ତି, ତା ବ୍ୟାକ୍ଗ୍ରାଉଣ୍ଡରେ ଆଉ କି ମଧ୍ୟ ନିଶ୍ଚିତ ଫ୍ୟାମିଲିର କିଛି ଗୋଟେ ପରିବାର ତ ପ୍ରଥମ କଥା ରହିବ, କିନ୍ତୁ ଯେତେବେଳେ ସୌମ୍ୟ ଆଗକୁ ଆଗକୁ ଯିବ ଆମ ରାଜ୍ୟ ତ ଗର୍ବ କରିବ, ଆମେ ତ ଗର୍ବ କରିବା, କିନ୍ତୁ ଗର୍ବ କରିବା ପଛରେ ଆମେ ତାଙ୍କୁ ଚେଷ୍ଟା କରିବା ନା କି ଯେ ପଛକୁ ଠେଲି ନବା ସେ ଆଗକୁ ଯେମିତି ବଢ଼ିବ? ନାଇଁ, ଆମେ ତ ଚେଷ୍ଟା କରିବା, କିନ୍ତୁ ଚେଷ୍ଟା କଲେ ମଧ୍ୟ ଏଇ ଯେଉଁ ପ୍ରଶାସନ କିମ୍ବା ସରକାର ଯେଉଁ ମାନେ ତାକୁ ସହାୟତା ଦେଇକି ସେଇ ପ୍ରୋତ୍ସାହନରେ ସେ କେଉଁ ଲେବୁଲକୁ ନେବ ଆଉ କେଉଁ ଗୌରବଟାକୁ ଚିନ୍ତା କରିବା କଥା। ଆଜି ଏଇଟା କନ୍ଧମାଳର ଗୌରବ ନୁହେଁ, ଓଡ଼ିଶାର ଗୌରବ, ଆଉ ଏଇଟା ଭାରତର ମଧ୍ୟ ଗୌରବ। ଆଜି ଭାରତରେ ଯଦି ବି କି ଓଡ଼ିଶାକୁ ଯଦି ବି ଆମେ ଇଏ କରିବା, ରିସର୍ଚ୍ଚ କରିବା କି ଗୋଟେ ଛୋଟ ମାନେ ଅନୁନ୍ନତ ଜିଲ୍ଲାରୁ ଯଦି ଗୋଟେ ବିକଶିତ ହେଇଛି ଜଣେ, ତାକୁ ଯଦି କିଛି ମାନେ ସରକାରଙ୍କର କିମ୍ବା ସାଇବର ବିଷୟରେ କିଛି ଜାଣନ୍ତି? ଶୁଣନ୍ତୁ ସାର୍, ମୁଁ ତ ସାଇବର ଉପରେ କିଛି ଜାଣିନି, କିନ୍ତୁ ପୁଅଠୁ ମୁଁ ତ କିଛି ଶିଖିବାକୁ ପଡ଼ୁଛି। ଆଚ୍ଛା, କାହିଁକିନା ପୁଅ ଏତେ ଭିତରେ ମୁଁ ତ ତା ଉପରେ ପ୍ରଥମରେ ତାକୁ ସପୋର୍ଟ ଦେଇନଥିଲି, କିନ୍ତୁ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସାଇବର ଉପରେ କ'ଣ ଅଛି ଜାଣିଲି, ଜାଣିଲା ପରେ ମୁଁ ମଧ୍ୟ ଇଣ୍ଟରେଷ୍ଟେଡ୍ ହେଉଛି। ବିଦେଶରୁ ଅଫର୍ ଆସିଛି, ଆପଣ ଏବେ କ'ଣ ଚିନ୍ତା କରିଛନ୍ତି? ବିଦେଶରୁ ଅଫର୍ ଆସୁଛି, କିନ୍ତୁ ଚିନ୍ତା କରୁଛି କ'ଣ ବର୍ତ୍ତମାନ ଦେଖୁଛି କ'ଣ କରୁଛନ୍ତି ସରକାର କି ଆମର ଭାରତ ମାଟିର ଛୁଆ, ସିଏ ଯେହେତୁ ଓଡ଼ିଶା ମାଟିର ଛୁଆ, ତେଣୁ ତା'ର ଛୁଆର ଗୌରବ ଯଦି ଓଡ଼ିଶା ମାଟି ଆଉ ଭାରତରେ ରହୁ ବୋଲି ଚିନ୍ତା କରୁଛି, ଯଦି ସେମିତି ଯଦି ରଖି ନପାରିଲେ ଆମର ସରକାର ମାନେ ଯଦି ସେଭଳିଆ ନ ଇଏ କରିପାରିଲା, ତାହେଲେ ତ ବାହାରକୁ ସେ ଯିବ ଏକା, ବାହାରକୁ ତାକୁ ଛାଡ଼ିବି ଏକା। ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ନିହାତି। ରାଜ୍ୟ ସରକାର ତ ବର୍ତ୍ତମାନ ପର୍ଯ୍ୟନ୍ତ ଆଜିକି ମାସେ ହେଲାଣି କିନ୍ତୁ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନି। ସେ ନିଦ କେତେବେଳେ ଭାଙ୍ଗିବ? ଖାଲି ବଡ଼ ବଡ଼ ବାହା ବାହା କର, ଆମେ ମୋ ସରକାର ମୋର 5G କରିଦେଇଛି, ଇଏ କରିଦେଇଛି, ଦୁନିଆ ସେ ଇଏ କରୁଛି, ଆଜି କେଉଁଠି କୃଷି ଜାଗାରେ ବିନିଯୋଗ କରିବି, ଇଏ କରିବି, ଏମିତି କରୁଛି। କିନ୍ତୁ ଗୋଟେ ପିଲା, ଗରିବ ବା ମଧ୍ୟବିତ୍ତ ପରିବାର ପିଲା, ସେ ଯଦି ଏତେ ଆଜି ବିକଶିତ ହେଲାଣି, ତାକୁ ଯଦି କିଛି ଦେଇକି ମାନେ ଇଏ କରିକି ତାକୁ ଯଦି ଭଲ ସ୍କୁଲ କିମ୍ବା ଭଲ କଲେଜ କିମ୍ବା ଭଲ ଇଏ କରିକି ଯଦି ପାଠ ପଢ଼ାଯାଆନ୍ତା, ସେ ପିଲା ନିଶ୍ଚିତ ଭାବରେ ଆଉ ଆଗକୁ ଅଧିକା ଯାଇପାରିବ ବୋଲି ମୁଁ ଆଶା କରୁଛି, କିନ୍ତୁ ସରକାରଙ୍କ ସେ ଚିନ୍ତାଧାରା ନାହିଁ। ଆମେ ଆଲୋଚନା କରୁଥିଲେ, ଏ ହେଉଛି ଗୋଟେ ବିଡ଼ମ୍ବନାର କଥା, ଯେତେବେଳେ ଗୋଟେ ଆଦିବାସୀ ବହୁଳ ଜିଲ୍ଲାର ପ୍ରତିଭାଧାରୀ ପୁଅଟେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି, ତାଙ୍କୁ ରୋକ୍ ଲାଗୁଛି ଏଇ ପ୍ରଶାସନିକ ଅଧିକାରୀଙ୍କ ଅବହେଳା, ରାଜ୍ୟ ସରକାରଙ୍କ ଅବହେଳା। ଯେମିତିକି ସରକାର ଯଦି ଟିକିଏ ବି ଦୃଷ୍ଟି ଦିଅନ୍ତେ, ତେବେ ଗୋଟେ 15 ବର୍ଷର କୁନି ପୁଅ, କୁନି ସାଇବର ଏକ୍ସପର୍ଟରୁ କାହିଁକି ଭାରତରେ ସୁନାମ ଅର୍ଜନ କରିପାରିନଥାନ୍ତା ଏବଂ ଭାରତ ରାଜ୍ୟ ପାଇଁ ବିଶେଷ ଭାବେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିପାରନ୍ତା। ତେବେ ଆଶା ରଖିବା ଯେ ଯେଉଁଭଳି ଭାବରେ ରାଜ୍ୟ ସରକାର ଦୃଷ୍ଟି ଦେବେ, ହୁଏତ ଯେମିତିକି ବର୍ତ୍ତମାନ ତାଙ୍କ ବାପା ଯେମିତି କହୁଥିଲେ ଯେ ବାପା ଜାଣିନଥିଲେ ସାଇବର କଥା କ'ଣ, କିନ୍ତୁ ପୁଅ ଶିଖେଇ ଦେଉଛି ବାପାକୁ ଯେ ବାପା ସାଇବର ଏକ୍ସପର୍ଟ ହେଲେ ଏମିତି ଏମିତି କରିବାକୁ ହୁଏ, ଏବଂ ତା ପରବର୍ତ୍ତୀ ସମୟରେ ଯେ ପୁଅ ସାଇବର ଏକ୍ସପର୍ଟ ହୋଇ ବିଦେଶରେ ପହଞ୍ଚି ଯାଇଥାଏ, କିନ୍ତୁ ତାହା ନିଶ୍ଚିତ ଭାବେ ସାରା ରାଜ୍ୟକୁ ଚକିତ କରୁଛି, ସମସ୍ତଙ୍କ ମନରୁ ଗୋଟେ ପ୍ରଶଂସାର ସୁଅ ଛୁଟୁଛି। ତ ବର୍ତ୍ତମାନ ଆମେ ଏତିକି ହିଁ ଆଶା କରିବା ଯେ ସରକାର ଦୃଷ୍ଟି ଦିଅନ୍ତୁ, ସୌମ୍ୟଙ୍କୁ ଜିଲ୍ଲା ପ୍ରଶାସନ ଡାକନ୍ତୁ ନାହିଁ, ବରଂ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରର ବଡ଼ ପ୍ରଶାସନିକ ଅଧିକାରୀମାନେ ସୌମ୍ୟଙ୍କ ନିକଟରେ ପହଞ୍ଚନ୍ତୁ, ସୌମ୍ୟଙ୍କୁ ଯେଉଁଭଳି ଭାବରେ ନିମନ୍ତ୍ରଣ କରନ୍ତୁ ଯେ ଆମ ରାଜ୍ୟରେ ମଧ୍ୟ ସାଇବର ଏକ୍ସପର୍ଟମାନଙ୍କର ନିତାନ୍ତ ଆବଶ୍ୟକତା ରହିଛି, ଏବଂ ସାଇବର କେସ୍ର କେମିତି ତର୍ଜମା କରାଯାଇପାରିବ ସେଥିପାଇଁ ସୌମ୍ୟରଞ୍ଜନଙ୍କ ଭଳି ପ୍ରତିଭା ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବେ ସୌମ୍ୟରଞ୍ଜନକୁ ସରକାର ଦୃଷ୍ଟି ଦିଅନ୍ତୁ, ଦୃଷ୍ଟି ଦେଇକି ସୌମ୍ୟରଞ୍ଜନ କେମିତି ଉପକୃତ ହେବେ, ଆଗକୁ ବଢ଼ିବେ ଏବଂ ଆଦିବାସୀ କନ୍ଧମାଳ ଜିଲ୍ଲା ବା ଆଦିବାସୀ କନ୍ଧମାଳ ଜିଲ୍ଲାର ନାଁ ରଖିପାରିବେ, ଓଡ଼ିଶାର ନାଁ ରଖିପାରିବେ, ଏତିକି ହିଁ ସରକାରଙ୍କ ପାଖରେ ନିବେଦନ।
କନ୍ଧମାଳରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହିତ ପୀତାମ୍ବର ନାହକ ଅର୍ଗସ ନ୍ୟୁଜ୍।